ଅଗ୍ନିପଥ ବିରୋଧରେ ଆୟୋଜକ ଏହି ବ୍ଲକ କଂଗ୍ରେସ କମିଟିର ସଭାପତି ସଦାନନ୍ଦ ବାବୁ, ଉପସ୍ଥିତ ଥିବା ଆମର ପୂର୍ବତନ ବିଧାୟିକା ଅଜନ୍ତ ମ୍ୟାଡ଼ାମ, ପ୍ରତାପ ବାବୁ ଏବଂ ମୋର ସମସ୍ତ କଂଗ୍ରେସ ଶ୍ରେଣୀ ବନ୍ଧୁଗଣ, ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଦେଖନ୍ତୁ, ଆପଣମାନେ ଅଧିକ ସମସ୍ତେ କହିସାରିଲେଣି ଅଗ୍ନିପଥ ବିଷୟରେ। ମୁଁ ଛୋଟିଆ କଥା କହିବାକୁ ଯାଉଛି ଯେ ମୋଦି ସରକାର ଯେଉଁପରି ଭାବରେ ଭାରତୀୟଙ୍କୁ ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି, ତାର ଆଉ ଏକ ପନ୍ଥା ହେଉଛି ଏହି ଅଗ୍ନିପଥ। ଏହି ଅଗ୍ନିପଥର ମହତ କାମ ତାଙ୍କର ହେଲା ଯେ 4 ବର୍ଷ ପାଇଁ ସେନା କ୍ଷେତ୍ରରେ ନିଯୁକ୍ତି ଦେଇ ଆମର ଯୁବକ ଯୁବତୀମାନଙ୍କୁ 4 ବର୍ଷ ପରେ ବିଦାୟ ଦେଇଦେବେ ଏବଂ ପର ମୁହୂର୍ତ୍ତରେ ସେମାନେ କ'ଣ କରିବେ, ସେହି ବିଜେପି ଦଳର ଠେଙ୍ଗା ଧରି ତାର ଜବାନ ଭାବେ ରଖିବେ। ଏହା ହେଉଛି ତାଙ୍କର ମୂଳ ମନ୍ତ୍ର। ସରକାରଙ୍କର ପଇସାରେ ତାଙ୍କୁ ଶିକ୍ଷା ଦେଇ ତାଙ୍କର ନିଜ କର୍ମରେ ଲଗାଇବା ପାଇଁ ସେମାନେ ତାଙ୍କର ମନରେ ଧାରଣା କରିଛନ୍ତି। ଏଣୁ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଏହି ଅଗ୍ନିପଥକୁ ଆମେ କଂଗ୍ରେସ ଦଳ ପୁରା ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆପଣମାନେ ମଧ୍ୟ ସହଯୋଗ କରିବେ ଏବଂ ଆଗାମୀ ଭବିଷ୍ୟତରେ ଥିବା ଆମର ଯୁବକ ଯୁବତୀମାନଙ୍କୁ ଏଥିରେ ସହାୟ ହେବା ପାଇଁ ମଧ୍ୟ ଆପଣମାନେ ସହଯୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ନମସ୍କାର, ଜୟ ହିନ୍ଦ।